ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଏହି ସବୁ ଜିଲ୍ଲାରେ ପ୍ରବଳ ଛେଚିବ। ପ୍ରବଳ ଝଡ଼ ବର୍ଷା ସହ ରହିଛି ବଜ୍ରପାତର ବିପଦ, ରୁହନ୍ତୁ ସାବଧାନ। ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାକୁ ଅଧିକ ବିପଦ। ଦର୍ଶକ ବନ୍ଧୁ, ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି କାଳବୈଶାଖୀ। ଆଉ ଏହାର ପ୍ରଭାବରେ ଓଡ଼ିଶାରେ କମିବାକୁ ଯାଉଛି ତାତି, ଆଉ ଆଶ୍ୱସ୍ତ ହେବେ ସାରା ରାଜ୍ୟବାସୀ। ତେବେ ସୂଚନା ଅନୁସାରେ, ଗୁରୁଚାପ ବଳୟ ସାଙ୍ଗକୁ ଟ୍ରାପ୍ ଲାଇନ୍ ପ୍ରଭାବରେ 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ପବନ ହେବାର ସମ୍ଭାବନା ରହିଛି। ତେଣୁ ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ବା ସତର୍କ ସୂଚନା ଜାରି କରାଯାଇଛି। ତେବେ ଗତ କିଛି ଦିନ ଧରି ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ପ୍ରବାହିତ ହେଉଛି, ଆଉ ଲୋକମାନେ ଅସହ୍ୟ ଗୁଳୁଗୁଳିରେ ଦହଗଞ୍ଜର ଶିକାର ହେଉଛନ୍ତି। କହିବା ପାଇଁ ଗଲେ, ସୂର୍ଯ୍ୟଙ୍କ ପ୍ରକୋପରେ ଏବେ ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି। ଆଉ ଠିକ୍ ଏତିକି ବେଳେ ଟିକିଏ ଖୁସି ନେଇ ଆସୁଛି ବର୍ଷା। ଏବେ କିଛି ଦିନ ପାଇଁ ଆକାଶକୁ କବ୍ଜା କରିନେବ କଳାହାଣ୍ଡିଆ ମେଘ, ଆଉ ସୂର୍ଯ୍ୟ ଦେବତାଙ୍କୁ ଆକାଶରେ ଘୋଡ଼େଇ ରଖିବ। ସୂର୍ଯ୍ୟଙ୍କର ଶକ୍ତିକୁ କମ୍ କରି ଏବେ ତାଣ୍ଡବ କରିବ କଳାହାଣ୍ଡିଆ ମେଘ, ଆଉ ଓଡ଼ିଶାରେ ଧୁମ୍ ଛେଚିବ ବର୍ଷା। କହିବା ପାଇଁ ଗଲେ, ଓଡ଼ିଶା ମାଟିରେ ତାଣ୍ଡବ କରିବା ପାଇଁ ଏବେ କାଳ ବୈଶାଖୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଆଉ 2 ଦିନ ପରେ ଓଡ଼ିଶା ମାଟିରେ ଛୁଇଁବାକୁ ଯାଉଛି କାଳବୈଶାଖୀ, ଯାହାର ପ୍ରଭାବରେ ଝଡ଼ ବର୍ଷା ପବନ ସାଙ୍ଗକୁ ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ତେଣୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ଲୋକଙ୍କୁ ସତର୍କ ସୂଚନା ଜାରି କରିଛି। ତେବେ ପାଣିପାଗ ବିଭାଗ ଅନୁସାରେ, 20ରୁ 22 ତାରିଖ ଯାଏଁ ଓଡ଼ିଶାରେ କାଳବୈଶାଖୀର ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ପ୍ରଚୁର ଜଳୀୟବାଷ୍ପ ପ୍ରବେଶ କରିବ, ଆଉ ଯାହାର ପ୍ରଭାବରେ ଓଡ଼ିଶାର ଉପରି ଭାଗ ସହ ତଳ ଭାଗରେ ମଧ୍ୟ ପ୍ରଚୁର ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ପରେ ଝଡ଼ ପବନ ସାଙ୍ଗକୁ ଏହା ବର୍ଷା କରାଇବ। ଏହା ସହ ଉପରି ଭାଗରେ ନିମ୍ନ ଚାପରେଖାର ଉପସ୍ଥିତି କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି। ଫଳରେ 20ରେ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଝଡ଼ ପବନ ସହ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ତେଣୁ ଦର୍ଶକ ବନ୍ଧୁ, ଏଇ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ସହ ଝଡ଼ ପବନକୁ ନେଇ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, today news.